ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଭୁଷୁଣ୍ଡା ଗ୍ରାମ ନିକଟ ପାକିଡ଼ି ପାହାଡ଼ରେ ରବିବାର ରାତ୍ର 12ଟାରେ ଏକ 14-ଟିକିଆ ହାତୀପଲ ପାହାଡ଼କୁ ଲାଗିଥିବା 500 ଭରଣ ଜମିରେ ଲାଗିଥିବା ପନିପରିବା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଭୋର ପ୍ରାୟ 4ଟା ବେଳକୁ ହାତୀପଲ ନିକଟସ୍ଥ ପାକିଡ଼ି ଜଙ୍ଗକୁ ପଳାଇଥିଲେ, ଫଳରେ ଆଖପାଖ 20 ଖଣ୍ଡ ଗ୍ରାମରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କେତେବେଳେ ଯେ ହାତୀପଲ ଗ୍ରାମ ଭିତରକୁ ପ୍ରବେଶ କରିବେ କିଛି କହି ହେଉନାହିଁ। ପ୍ରାୟ 30 ଜଣଙ୍କ ଜମିରେ ଲାଗିଥିବା ଟମାଟୋ, ମୁଗ, ଫୁଲକୋବି, ବାଇଗଣ, ଭେଣ୍ଡି, ମକା, ବୋଇତାଳୁ ଆଦି ନଷ୍ଟ କରିଦେଇଛନ୍ତି। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଚାଷୀ କୃଷ୍ଣଚନ୍ଦ୍ର ନାୟକ, ସନ୍ନ୍ୟାସୀ ସ୍ୱାଇଁ, ଜୟରାମ ସ୍ୱାଇଁ, ଭଜରାମ ସ୍ୱାଇଁ, ପ୍ରଫୁଲ୍ଲ ନାୟକ ଅଭିଯୋଗ କରିଛନ୍ତି। ବନ ବିଭାଗ ପକ୍ଷରୁ ଫରେଷ୍ଟର ଶୁଭଶ୍ରୀ ଶତପଥୀଙ୍କ ସମେତ ଟିମ୍ କ୍ଷୟକ୍ଷତିର ଅନୁଧ୍ୟାନ କରି ଫେରିଯାଇଛନ୍ତି। ସୂଚନା ଥାଉ କି ଏହିପରି ଅନେକ ଥର ହାତୀପଲ ଫସଲ ନଷ୍ଟ କଲେ ମଧ୍ୟ ବନ ବିଭାଗ ପକ୍ଷରୁ କେବେ କ୍ଷୟକ୍ଷତିର ଅନୁଦାନ ମିଳିନାହିଁ। ଏଣୁ ଚାଷୀମାନେ କ୍ଷୋଭର ସହ କହିଛନ୍ତି ଯେ ଯଦି କ୍ଷୟକ୍ଷତିର ଅନୁଦାନ ନ ମିଳେ ତାହେଲେ ଚାଷୀ ଆତ୍ମହତ୍ୟା ଭଳି ଘଟଣା ଘଟିପାରେ। ଏଣୁ ପ୍ରଶାସନ ଏହାକୁ ଗୁରୁତ୍ୱର ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।